ଭିସେରା ଚୋରି ଶବ ବ୍ୟବଚ୍ଛେଦ ଗୃହରୁ ଭିସେରା ଚୋରି ଝାରସୁଗୁଡ଼ାରେ ଚାଞ୍ଚଲ୍ୟ ବଢ଼ିଲା ସନ୍ଦେହ ମୃତ୍ୟୁର କାରଣ ଜାଣିବା ପାଇଁ ରଖାଯାଏ ଭିସେରା କିଏ ଓ କାହିଁକି ଚୋରି କଲା ଭିସେରା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ବି କାହିଁକି ହେଉନାହିଁ ଏଫ୍ଆଇଆର୍ ସନ୍ଦେହଜନକ ମୃତ୍ୟୁର ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର କି ଆଶ୍ଚର୍ଯ୍ୟ ହେଲାଭଳି ଘଟଣା ଓଡ଼ିଶା ଅପରାଧ କ୍ଷେତ୍ରରେ ବୋଧହୁଏ ପ୍ରଥମ ଝାରସୁଗୁଡ଼ା ଶବ ବ୍ୟବଚ୍ଛେଦ ଗୃହରୁ ଗାଏବ ହୋଇଗଲା ଭିସେରା ଗତ ଡିସେମ୍ବର 8 ଦିନ ଝାରସୁଗୁଡ଼ା ଟାଉନ୍ ଥାନାରେ ଲିଖିତ ଅଭିଯୋଗ ହୋଇଛି ସିଡିଏମ୍ଓଙ୍କ ଅଫିସ୍ ତରଫରୁ ଅଭିଯୋଗ କରାଯାଇଥିଲା ଗୃହର ଝରକା ଭାଙ୍ଗି ଭିତରୁ ଭିସେରା ଚୋରି ହୋଇଯାଇଛି ଏନେଇ ଲିଖିତ ଅଭିଯୋଗ ପରେ ବି ପୋଲିସ ଏଫ୍ଆଇଆର୍ କରୁନାହିଁ 8 ଦିନ ଗୋଟେ ଏଫ୍ଆଇଆର୍ ଲଞ୍ଚ କରିଥିଲେ ଆଉ ସେଠି ଚୋରି ହୋଇଥିଲା ଆଜ୍ଞା ଆମର ପୋଷ୍ଟମର୍ଟମ୍ର କିଛି ଭିସେରା ଗ୍ଲୋଭ୍ସ ଚୋରି ହୋଇଥିଲା ବିପି ବ୍ଲେଡ୍ ଚୋରି ହୋଇଥିଲା ଏଇଟା ଆମର ସ୍ୱିପର୍ ଲେଖିକି ଦେଇଛି ସେଇଟା ସାର୍ କେତେ ଭିସେରା ସାମ୍ପଲ୍ ତମେ ସେ ଡିଟେଲ୍ ତ ସେ ଲେଖିନି 5 ବୋଲି ଶୁଣା ହେଉଛି ଆଜ୍ଞା ସେ ଡିଟେଲ୍ ଲେଖିନି କିଛି ଭିସେରା ଚୋରି ହୋଇଥିଲା ମୃତ୍ୟୁର କାରଣ ଜାଣିବା ପାଇଁ ଭିସେରା ସଂରକ୍ଷିତ ରଖାଯାଏ ପରେ ତାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଏ ଏବେ ବଡ଼ ପ୍ରଶ୍ନ କିଏ ଓ କାହିଁକି ଭିସେରା ଚୋରି କରିବ କ'ଣ ଏହା ପଛରେ ଉଦ୍ଦେଶ୍ୟ ଭିସେରା ଚୋରଙ୍କ ପଛରେ କିଏ କୌଣସି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପୂର୍ବରୁ ହୋଇଛି କି ଭିସେରା ଗାଏବ କାହିଁକି ଏତେ ସମ୍ବେଦନଶୀଳ ମାମଲାରେ ପୋଲିସ କରୁନାହିଁ ଏଫ୍ଆଇଆର୍ ନ କରିବାକୁ କିଏ ପକାଉଛି ଚାପ ଗୋଟେ ପ୍ରକାରରେ ବହୁତ ବଡ଼ ସନ୍ଦେହ ବି ସୃଷ୍ଟି କରୁଛେ ଯେ ସମସ୍ତ ଇନ୍ଭେଷ୍ଟିଗେସନ୍ ଏଜେନ୍ସି ଇନକ୍ଲୁଡ଼ିଂ ପୋଲିସ ଆଣ୍ଡ ମେଡ଼ିକାଲ ସେମାନେ ଆଜି ଉତ୍ତରଦାୟୀ ଅଛନ୍ ଯେ ସେ ଭିସେରା କାହିଁ ଲାଗି ବ୍ୟବହାର କରାଗଲାନି କାହିଁ ଲାଗି ଫରେନ୍ସିକ୍ ଟେଷ୍ଟ ଲାଗି ପଠାଗଲାନି ଏବେ ବଡ଼ ପ୍ରଶ୍ନ ଚୋରି ହୋଇଯାଇଥିବା ଭିସେରା ପଛର ରହସ୍ୟକୁ ସାମ୍ନାକୁ ଆଣିବ ତ ଝାରସୁଗୁଡ଼ା ପୋଲିସ ନା ଏହାକୁ ମିଳିମିଶି ଚାପିଦେବେ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ରବି ନାରାୟଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍